ଶୁଣୁ ଆସୁନୁ, ତମେ ଆସୁନି ହେଲା, ତମେ କ'ଣ ପାଇଁ ଆସୁଛ? ଲଗାଇ ବାବା, ତୁ ଗୋଟେ ଠିଆ ତୋର ଗୋଟେ ଫଟୋ ଉଠେଇଦେ, ସେ ଠିଆ ଯା, ଠିଆ ଠିଆ ଗୋଟେ ଫଟୋ ଉଠେଇବ। ଆରେ ଏଇ ଡ୍ରେସ୍ ତୁ ଚଢ଼ିକି ଯା, ଲଗେଇଦେବୁ ଯା, ମାମା ଅନେଇନି ଯା, ଯାହାକି ଛୁଅନ୍ତି ଯା, ତୁ ସେଇଠି ତୁ ସେଇଠି ଅନ୍ କରିଦେବୁ, ସେଠି ଯାଇକି ଚଢ଼ିକି ଲଗେଇଦେ ସେଠି। ଆଉ ଥରେ ଖାଲି ଗୋଟେ ଥର ଦବେ ଦେଇ ପଳେଇଛୁ ଯେ। ଜୋର ଦବେ ଦେଇ ପଳେଇବା, ପଳେଇବା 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 ପଳେଇବା, ପୁଣି ପୁଣି ମନ ହେଇଯିବ, ପଳେଇବା ସୁଇଚଟା ଅନ୍ କରିଦିଅ, ସେ ଯୋଉ ବୋର୍ଡରେ ଯୋଉ ସୁଇଚ୍ ନାହିଁ, ହଁ ସେଇଟା ଉପରେ ଉପରେ ଏଇଟା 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 ତୋ ମୁଣ୍ଡ ଉପରେ ଏଇଟା ଏଇଟା ଓ ତୋ ଠାକୁର ଯୋଉ ନାହିଁ ସେଇ ସୁଇଚ୍ଟା ସେଟା ବେ।